ସମସ୍ତଙ୍କୁ ମୋର ନମସ୍କାର। ଯେମିତି ଆପଣମାନେ ଜାଣିଥିବେ କି ଆମର ସେପ୍ଟେମ୍ବର ମାସ ପାଇଁ ଓଡ଼ିଶା ସରକାର ତରଫରୁ SRC ଅଫିସରୁ ଆମର ଅନଲକ୍ 4 ପାଇଁ ସବୁ ଗାଇଡ଼ଲାଇନ୍ ଏବଂ ରେଷ୍ଟ୍ରିକ୍ସନ୍ ଆସିଯାଇଛି। ତାକୁ ବେସ୍ କରିକି ଆମେ ଗଜପତି ଜିଲ୍ଲା ପାଇଁ ମଧ୍ୟ ନୋଟିଫିକେସନ୍ କରିଦେଇଛୁ ଏବଂ ସେପ୍ଟେମ୍ବର ମାସରେ ଆମର ଆଗରୁ ଯାହା ଟାଇମିଂ ରେଷ୍ଟ୍ରିକ୍ସନ୍ ଥିଲା ସେଇଥିରେ ଆଉ କୌଣସି ପ୍ରକାର ଟାଇମିଂ ରେଷ୍ଟ୍ରିକ୍ସନ୍ ରହିବ ନାହିଁ। ସମସ୍ତ ସପ୍ସ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ଆଉ ଦୋକାନ ବଜାର ସପିଂ ମଲ୍ ସମସ୍ତ ଏଜ୍ ୟୁଜୁଆଲ୍ ଯେମିତି ଆଗରୁ ଖୋଲୁଥିଲେ ସେଇଭଳିଆ ଖୋଲିବେ, କୌଣସି ଟାଇମିଂ ରେଷ୍ଟ୍ରିକ୍ସନ୍ ରହିବ ନାହିଁ। ତା ସହିତ ବ୍ୟାଙ୍କ ହେଲା, ଇନ୍ସୁରାନ୍ସ କମ୍ପାନୀ ହେଲା, LIC ହେଲା, ଅଦର ଯେଉଁ ଆମର ଏଷ୍ଟାବ୍ଲିଶମେଣ୍ଟ ସବୁ ରହୁଛି ସେଇଟା ମଧ୍ୟ ଏଜ୍ ୟୁଜୁଆଲ୍ ତାଙ୍କର ଏଜ୍ ପର୍ ଦେୟାର କମ୍ପାନୀ ପଲିସି ସେମାନେ ତାକୁ ଖୋଲିପାରିବେ। ଆମେ କୌଣସି ଟାଇମିଂ ରେଷ୍ଟ୍ରିକ୍ସନ୍ ରଖୁନାହୁଁ। ତା ସହିତ ଆମର ଯେଉଁ ଇଣ୍ଟର ଷ୍ଟେଟ୍ ଇଣ୍ଟର ଡିଷ୍ଟ୍ରିକ୍ଟ ମୁଭମେଣ୍ଟରେ ମଧ୍ୟ କିଛି ରେଷ୍ଟ୍ରିକ୍ସନ୍ ଆମେ ରଖିଥିଲୁ। ଆମର ଇଣ୍ଟର ଷ୍ଟେଟ୍ ନାକାରେ ଆମର ରେଷ୍ଟ୍ରିକ୍ସନ୍ ଥିଲା, ଆନ୍ଧ୍ରପ୍ରଦେଶକୁ ଯିବା ପାଇଁ ହେଲା କି ଏଡ଼ଜନିଂ ଡିଷ୍ଟ୍ରିକ୍ଟମାନଙ୍କୁ ଯିବା ପାଇଁ ହେଲା, ସେଥିରେ ମଧ୍ୟ ଆମର ରେଷ୍ଟ୍ରିକ୍ସନ୍କୁ ଏବେ ଆଉ ଏଇ ସେପ୍ଟେମ୍ବର ମାସ ପାଇଁ ରହିବ ନାହିଁ। କୌଣସି ପ୍ରକାର ପରମିସନ୍ ମଧ୍ୟ ଦରକାର ନାହିଁ। ଆପଣମାନେ ଇଣ୍ଟର ଷ୍ଟେଟ୍ ମୁଭମେଣ୍ଟ ଇଣ୍ଟର ଡିଷ୍ଟ୍ରିକ୍ଟ ମୁଭମେଣ୍ଟ କରିପାରିବେ, କିନ୍ତୁ ଏହା ସହିତ କିଛି ଜିନିଷ ଏବେ ମଧ୍ୟ ପ୍ରୋହିବିଟେଡ଼ ରହିବ, ସେଇଟା ମୁଁ ଆପଣମାନଙ୍କୁ କହିଦେଉଛି। ଆମର ସ୍କୁଲ କଲେଜ ୟୁନିଭର୍ସିଟି ତ କିଛି ଖୋଲା ହେଇନାହିଁ, ସେଇଟା ଓଡ଼ିଶା ସରକାର ତରଫରୁ ମଧ୍ୟ ଆନାଉନ୍ସ କରାହେଇଛି କି ଦୁର୍ଗାପୂଜା ପରେ ଯାଏଁ ସ୍କୁଲ କଲେଜ ସବୁ ଖୋଲିବ। ଦ୍ୱିତୀୟରେ ରିଲିଜିୟସ୍ ପ୍ଲେସେସ୍ ଏବଂ ପୂଜାସ୍ଥଳୀ ସେଗୁଡ଼ା ମଧ୍ୟ ଖୋଲା ହେବ ନାହିଁ। ସିନେମା ହଲ୍, ସୁଇମିଂ ପୁଲ୍, ଥିଏଟର, ଏଣ୍ଟରଟେନମେଣ୍ଟ କମ୍ପ୍ଲେକ୍ସ, ଅଡିଟୋରିୟମ୍, ଏସେମ୍ବ୍ଲି ହଲ୍ ଏସବୁ ଜିନିଷ ଖୋଲିବ ନାହିଁ। କୌଣସି ପ୍ରକାର କଂଗ୍ରିଗେସନ୍, ପଲିଟିକାଲ କଂଗ୍ରିଗେସନ୍, ସ୍ପୋର୍ଟସ୍ କଂଗ୍ରିଗେସନ୍, ସୋସିଆଲ ଏଣ୍ଟରଟେନମେଣ୍ଟ, ଏକାଡେମିକ କଂଗ୍ରିଗେସନ୍, କଲଚରାଲ କଂଗ୍ରିଗେସନ୍ ମଧ୍ୟ ଆଲାଉଡ଼ ହେବ ନାହିଁ। ମ୍ୟାରେଜ୍ ଆଗରୁ ମଧ୍ୟ ଆଲାଉଡ଼ ଥିଲା ଲିମିଟେଡ୍ ନମ୍ବରରେ, ଏବେ ମଧ୍ୟ ଆଲାଉଡ଼ ରହିବ। 50 ଜଣ ଲୋକଙ୍କୁ ନେଇକି ମ୍ୟାରେଜ୍ କରାଯାଇପାରିବ ଏବଂ ଫ୍ୟୁନେରାଲ ଡେଥ୍ କେସେସ୍ରେ ଫ୍ୟୁନେରାଲ ଯେଉଁଠି ଆମର ହେଉଛି ସେଥିରେ 20 ଜଣ ଲୋକ ଫ୍ୟୁନେରାଲରେ ଆଟେଣ୍ଡ କରିପାରିବେ। ଆଉ ସ୍ପିଟିଂ ଇନ୍ ପବ୍ଲିକ ଆଗରୁ ମଧ୍ୟ ବ୍ୟାନ୍ ଥିଲା, ଏବେ ବି ସେଇଟା ବ୍ୟାନ୍ ଅଛି ଏବଂ ଯାହା ବି ଆମର ପେନାଲ୍ଟି ପ୍ରୋଭିଜନ୍ ଅଛି ସେଗୁଡ଼ା ସବୁ ଇମ୍ପୋଜ୍ କରାଯିବ। ତ ଏବେ ମୁଖ୍ୟତଃ ସମସ୍ତ ପ୍ରାୟ ଜିନିଷକୁ ଓପନ୍ ଅପ୍ କରିଦିଆ ହେଇଛି ଲୋକମାନଙ୍କର ସୁବିଧା ପାଇଁ, ଲାଇଭଲିହୁଡ଼ର ସୁବିଧା ପାଇଁ। କିନ୍ତୁ ମୁଁ ସମସ୍ତ ଗଜପତି ଜିଲ୍ଲାବାସୀଙ୍କୁ ଅନୁରୋଧ କରିବି, ଅପିଲ୍ କରିବି କି ଆପଣମାନେ ସମସ୍ତେ ସୋସିଆଲ ଡିଷ୍ଟାନ୍ସିଂ ନର୍ମସ୍ ଫଲୋ କରିବେ, ମାସ୍କ ସମସ୍ତେ ନିଶ୍ଚିତ ଭାବରେ ପିନ୍ଧିବେ। ଏବେ ମଧ୍ୟ କରୋନା ଜିଲ୍ଲାରୁ ଯାଇନାହିଁ, ଆମର ନମ୍ବର କିଛି କମିଥାଇପାରେ କିନ୍ତୁ କମ୍ପ୍ଲିଟଲି ଆହୁରି କରୋନା ଯାଇନାହିଁ। ତ ଆମକୁ ସଚେତନ ହେବାକୁ ପଡ଼ିବ, ଆଉ ଯଦି ଆମେ ସଚେତନ ନ ହେବା ପୁଣି ଆଗାମୀ ଦିନରେ ଆହୁରି ଯଦି ସଂଖ୍ୟା ପଡ଼ିବ ତାହେଲେ ଆମକୁ ଆଉ ଥରେ ରେଷ୍ଟ୍ରିକ୍ସନ୍ ସବୁ ଆଣିବାକୁ ପଡ଼ିବ। ମୁଁ ଆଉ ଥରେ ଅପିଲ୍ କରିବି କି ସମସ୍ତେ ସଜାଗ ରୁହନ୍ତୁ ଆଉ ସୋସିଆଲ ଡିଷ୍ଟାନ୍ସିଂ ନର୍ମସ୍ ମାନନ୍ତୁ। ଧନ୍ୟବାଦ, ନମସ୍କାର।